ଦେଖନ୍ତୁ, ପାକିସ୍ତାନର ସବୁଠାରୁ ବଡ଼ ସମସ୍ୟା ହେଉଛି ଆତଙ୍କବାଦକୁ ସମର୍ଥନ କରିବା ଏବଂ ଏହି ସୁଯୋଗର ଫାଇଦା ଉଠାଇ 2016 ପରେ ଭାରତ ସାରା ଦୁନିଆ ସାମ୍ନାରେ ଆତଙ୍କବାଦ ସହ ଜଡ଼ିତ ଡାଟା ରଖିବା ଆରମ୍ଭ କଲା। ଏହାର ପରିଣାମ ଏହା ହେଲା ଯେ ନଦଧମରେ ପାକିସ୍ତାନକୁ ଫ୍ୟାଟେଫର ଗ୍ରେ ଲିଷ୍ଟରେ ପକାଇ ଦିଆଗଲା। ଦେଖନ୍ତୁ, ଯେଉଁ ଦେଶ ଗ୍ରେ ଲିଷ୍ଟରେ ଥାଏ ସେଠାରେ ବିଦେଶୀ ନିବେଶ ପ୍ରାୟ ଶୂନ୍ୟ ହୋଇଯାଏ, ଡଲାରର ପ୍ରବଳ ଅଭାବ ଦେଖାଦିଏ ଏବଂ ବ୍ୟାଙ୍କିଂ ସିଷ୍ଟମ ଉପରେ ଆନ୍ତର୍ଜାତୀୟ ନଜର ରହେ। ଗ୍ରେ ଲିଷ୍ଟରେ ନାମ ଆସିବା ପରେ ପାକିସ୍ତାନର ଅର୍ଥନୀତି କ୍ରମାଗତ ଭାବେ ଖସିବାକୁ ଲାଗିଲା। ପାକିସ୍ତାନର ଅବସ୍ଥା ଏତେ ଖରାପ ହେଲା ଯେ 2019ରୁ 2023 ପର୍ଯ୍ୟନ୍ତ ପାକିସ୍ତାନକୁ IMF ପାଖରୁ ବାରମ୍ବାର ବେଲ୍ଆଉଟ୍ ବା ସହାୟତା ନେବାକୁ ପଡ଼ିଲା। ଆଜି ପରିସ୍ଥିତି ଏପରି ଯେ ମୁଦ୍ରାସ୍ଫୀତି ଇନଫ୍ଲେସନ 30ରୁ ଅଧିକ ହୋଇଛି। ଦେଶର ମୁଦ୍ରା କରେନ୍ସି ସର୍ବନିମ୍ନ ସ୍ତରକୁ ଖସି ଆସିଛି। ପେଟ୍ରୋଲ, ବିଜୁଳି ଏବଂ ବଡ଼ ମେଡିକାଲରେ ଚିକିତ୍ସା ଆଜି ସେଠାକାର ମଧ୍ୟବିତ୍ତ ପରିବାର ପାଇଁ ଏକ ସ୍ୱପ୍ନ ପାଲଟିଛି। ଯଦି ଆଜି ପାକିସ୍ତାନ ମାନଚିତ୍ରରେ ବଞ୍ଚିଛି ତେବେ ତାହା ଚାଇନା ଏବଂ ଆମେରିକା ଯୋଗୁଁ। କିନ୍ତୁ ଏହା କୌଣସି ଦୁର୍ଘଟଣା ନଥିଲା, ଏହା ଥିଲା ଭାରତର ରଣନୈତିକ ଚାପ, ଷ୍ଟ୍ରାଟେଜିକ୍ ପ୍ରେସର। କାରଣ ଭାରତ ଜାଣେ ଯେ ଯୁଦ୍ଧ କେବଳ ସୀମାରେ ନୁହେଁ ବରଂ ଜିଓପଲିଟିକ୍ସରେ ମଧ୍ୟ ଲଢ଼ାଯାଏ।